ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମାନଙ୍କୁ ହାର୍ଦ୍ଦିକ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବଡ ସୌଭାଗ୍ୟର କଥା, ଯାହା ଆମ ଜଗନ୍ନାଥ ମହାପ୍ରଭୁ ଓଡିଆଙ୍କର ଗର୍ବ ଏବଂ ଗୌରବ। ଆଜି ମହାପ୍ରଭୁ ବଡ ଦାଣ୍ଡକୁ ଆସୁଛନ୍ତି। ରଥଯାତ୍ରା ବର୍ଷକୁ ଥରେ ପାଳନ ହଉଛି ଆମର। ଏଇ ରଥଯାତ୍ରା ଅବସରରେ ଅନେକ ଭାଇ ମାନେ ଯୋଉମାନେ ବି ଯାଇପାରିଲେ ସେମାନେ ଯାଇଛନ୍ତି ପୁରୀ। ଯିଏ ବି ନ ଯାଇ ପାରିଛନ୍ତି, ଯାହା ଅନେକ ଲୋକଙ୍କ ଗାଁ ରେ ମଧ୍ୟ ତାଙ୍କର ହଉଛି ରଥଯାତ୍ରା। ତେଣୁକରି ସେ ରଥଯାତ୍ରାରେ ସେଲିବ୍ରେସନ ବି କରିବା। ତେଣୁକରି ମୁଁ ତ ଯାଇନାହିଁ, ଯୋଉମାନେ ଯାଇଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଯେହେତୁ ଆମେ ଯାଇନୁ, ଆମେ ଆମ ଗାଁରେ ରଥଯାତ୍ରା ପାଳନ କରିବା। ତେଣୁକରି ଆଜି ଆସନ୍ତୁ, ଆପଣ ମାନଙ୍କୁ ଦେଖଉଛି ଆମ ଗାଁ ରେ କେଉଁ ହିସାବରେ ଏଇ ରଥଯାତ୍ରା ପାଳନ କରାଯାଉଛି। ବାକି ସମସ୍ତ ଯିବେଣି, ମୁଁ ଏକୁଟିଆ ଏବେ ପଛରେ ଯାଉଛି, ଦେଖିବା କେମିତି କଣ ହଉଛି।